କନ୍ଧମାଳ ଜିଲ୍ଲା କଟକଡ଼ ବ୍ଲକର ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଜଣେ କର୍ମଚାରୀଙ୍କୁ କରୋନା ବାହାରିବା ହେତୁ ଅଞ୍ଚଳବାସୀ ସମସ୍ତେ ଆତଙ୍କିତ ଅବସ୍ଥାରେ ରହିଥିଲେ। ଏହି ସମସ୍ତଙ୍କର ସୁରକ୍ଷା ନିମନ୍ତେ କଟକଡ଼ ବ୍ଲକର ବିଡ଼ିଓ କୈଳାସ ଚନ୍ଦ୍ର ମୁରୁମ୍ ଓ ତହସିଲଦାର ଶ୍ରୀ ଲକ୍ଷ୍ମୀଧର ସାହୁଙ୍କ ଉପସ୍ଥିତିରେ ବ୍ୟାଙ୍କକୁ ସିଲ୍ କରାଯାଇଥିଲା ଏବଂ ବ୍ୟାଙ୍କ ଷ୍ଟାଫ୍ମାନଙ୍କୁ ମଧ୍ୟ କରୋନା ସାନିଟେସନ୍ କରାଯାଇ ବ୍ୟାଙ୍କକୁ ସାନିଟାଇଜେସନ୍ କରାଯାଇଥିଲା। ଏହା ବ୍ୟତୀତ ଏହାର ଆଖପାଖ ମିନି ବ୍ୟାଙ୍କକୁ ମଧ୍ୟ ସିଲ୍ କରାଯାଇଥିଲା। ଏହି ସମସ୍ତ ଘଟଣାକୁ ଦେଖି ଅଞ୍ଚଳବାସୀ ସତର୍କତା ରହିବା ସହ ଆତଙ୍କିତ ଭାବେ ରହିଛନ୍ତି। କନ୍ଧମାଳ ଜିଲ୍ଲା କଟକଡ଼ରୁ ଜୋସ୍ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।